ମୁଁ ଜଗନ୍ନାଥ ମୁଁ ଜଗତର ନାଥ ମୁଁ ସ୍ରଷ୍ଟା ମୋ ସୃଷ୍ଟି ମୁଁ ହିଁ ବିଲୟ ମୁଁ ହିଁ ଧାରଣ କରିଥିଲି ମୀନ ରୂପ। ମୁଁ କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, ବଳରାମ ଏବଂ ବୁଦ୍ଧ। ମୁଁ ହିଁ ସୃଷ୍ଟି କରିଥିଲି କୁରୁକ୍ଷେତ୍ରରେ ମହାଭାରତ। ମୁଁ କେବଳ ମୁଁ ଆଉ ମୁଁ ହିଁ ଆସୁଛି କଳ୍କି ରୂପରେ। यदा यदा हि धर्मस्य ग्लानिर्भवति भारत अभ्युत्थानम् अधर्मस्य तदात्मानं सृजाम्यहम् परित्राणाय साधूनां विनाशाय च दुष्कृतां धर्म संस्थापनार्थाय संभवामि युगे युगे। उपभोग करने को अनुरोध करुँगी।
ଏମିତି ଭଲ ପାଇବା ଆମ ପ୍ରତି ଆପଣମାନଙ୍କର ଥାନ୍ତୁ। ଆଉ କିଛି ନାହିଁ। ଏ ସରକାରମାନଙ୍କର ଜୀବନ ହେଉଛି ଆପଣମାନଙ୍କର କର୍ତ୍ତାଳି କଳାମାନଙ୍କର ହେଉଛି ତେଣୁ ସରକାରମାନଙ୍କୁ କର୍ତ୍ତାଳି ଉତ୍ସାହିତ କରିବେ ଏବଂ ଆପଣ ସର୍ବୋନ୍ନତ ନିରନ୍ତର ସହିତ ବସି ନାଟକକୁ ଉପଭୋଗ କରିବେ। ନମସ୍କାର। ସର୍ବପ୍ରଥମେ ଆମର ଯେଉଁ ଦର୍ଶକ ଦର୍ଶିକା ଏଠାରେ ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ନମସ୍କାର ଏବଂ ନିମନ୍ତ୍ରଣ ସାଦର ନିମନ୍ତ୍ରଣ କରୁଛି। ଏ ମଞ୍ଚ ଉପରେ ବସି ଯାତ୍ରାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୃଙ୍ଖଳାର ସହିତ ପିଲାଙ୍କର ତ୍ରୁଟି ନ ଦେଖି ଯାତ୍ରାଟିକୁ ଅନୁଭବ କରିବା ବା ଯାତ୍ରାଟିକୁ ସୁପରିଚାଳନା କରିବା ଏ ସମସ୍ତଙ୍କର କାମ ଏବଂ କୌଣସି ପିଲାଙ୍କର ତ୍ରୁଟି ମାର୍ଜନ ନ କରିବା ଏ ମଧ୍ୟ ମୋର କାମ। ଯେଉଁ ଯେଉଁଠାରେ ଯାତ୍ରାଟି ଆରମ୍ଭ ହୋଇଛି ଆଜିକି ତୃତୀୟ ବର୍ଷର ପଦାର୍ପଣ କଲାଣି ଏଠାରେ ପିଲାମାନଙ୍କର କୌଣସି ସ୍ୱାର୍ଥ ନଥାଇ ଆପଣମାନଙ୍କୁ ଖୁସି କରିବା ଏଙ୍କର କାମ। ପିଲାଙ୍କର କିଛି ସ୍ୱାର୍ଥ ହିଁ ନାହିଁ। ଆଜି ଆପଣମାନଙ୍କୁ ଖୁସି କରିବା ଏଙ୍କର କାମ। ଏ ପିଲାଙ୍କୁ ସାହାଯ୍ୟ ସହଯୋଗିତା ପ୍ରଚେଷ୍ଟା କରିଥିଲେ ଛୁଆଙ୍କୁ ନେଇ ଏ ଯାତ୍ରା ଆରମ୍ଭ କରିବା ପାଇଁ। ଆଜି ସିଏ ଆପଣଙ୍କ ଗହଣରେ ନାହାନ୍ତି ତଥାପି ଆପଣଙ୍କର ସେଇ ସ୍ନେହ ଶ୍ରଦ୍ଧା ସହାନୁଭୂତି ରହିବା ସେଥିପାଇଁ ମୁଁ ଆପଣଙ୍କ ପାଖରେ କୃତଜ୍ଞତା ଜଣାଇବି ଏବଂ ବିନମ୍ର ପ୍ରାର୍ଥନା କରିବି। ତାଙ୍କ ଉଦ୍ଦେଶ୍ୟରେ ଗୋଟିଏ ହରିବୋଲ କରତାଳି ଏବଂ ହୁଳହୁଳି ଦେବାର କାର୍ଯ୍ୟକ୍ରମ ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରିବି। ଜନ୍ମ ନେଇଛେ କିଛି ଦିନ ପରେ କେହି ଚାଲିଯିବା ତାଙ୍କ ପାଇଁ ଆମମାନଙ୍କର ସ୍ନେହ ଶ୍ରଦ୍ଧା ଏ ରହିବା ଉଚିତ। କିନ୍ତୁ ଆଜି ଆପଣଙ୍କ ପାଖରେ ଯେଉଁ ସ୍ନେହର ଶ୍ରଦ୍ଧାର ଛୋଟ ଭାଇ ବଡ଼ ଭାଇ କୁଣାକୁଣି ଛୁଆମାନେ ନାଟ୍ୟ ପରିଷଦର ମୋନାଲିସା କ୍ଲବର ସମସ୍ତ ସଦସ୍ୟମାନେ ଆପଣଙ୍କୁ ଖୁସି କରିବା ପାଇଁ ଏକତ୍ରିତ କରିଛନ୍ତି ତାହାକୁ ମଧ୍ୟ ମୁଁ ଧନ୍ୟବାଦ ଦେବି ଯେ ଏତେ ବମ୍ବେ କଲିକତା ବାଙ୍ଗାଲୋରରେ ଥାଇ କୁକୁଟା ଗ୍ରାମବାସୀକି ସହଯୋଗ ସାହାଯ୍ୟ କରିବା ପାଇଁ ଖୁସି କରିବା ପାଇଁ ଆଜି ଆପଣଙ୍କ ପାଖରେ ଏଇ ମଞ୍ଚ ଉପରେ ପହଞ୍ଚିଲେ ଏଟା ଗୋଟେ ସୌଭାଗ୍ୟର କଥା। ମାନେ କୌଣସି ତାଙ୍କର ଉଦ୍ଦେଶ୍ୟ ନାହିଁ ବା କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ କିନ୍ତୁ ଏକମାତ୍ର ଉଦ୍ଦେଶ୍ୟ ଆପଣମାନଙ୍କୁ ଖୁସି କରାଇବା କୁକୁଟା ଗ୍ରାମବାସୀକି ଖୁସି କରାଇବା। ଏଠାରେ ଉପସ୍ଥିତ ଥିବା କୁକୁଟା ଗ୍ରାମବାସୀ ଭାଇ ଭଉଣୀ ମା ମାଉସୀ ବାପା ତୁଲ୍ୟ ଲୋକ ପଡ଼ୋଶୀ ଅଡ଼ୋଶୀ ଯେତେ ଗାଁରୁ ଆସିଥିବା ଅଡ଼ୋଶୀ ପଡ଼ୋଶୀ ଲୋକ ସମସ୍ତଙ୍କୁ ସାଦର ପ୍ରଣାମ କରୁଛି ଏବଂ ନମସ୍କାର ଜଣାଉଛି। ଯାତ୍ରାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୃଙ୍ଖଳାର ସହିତ ପିଲାମାନଙ୍କୁ ଖୁସି କରିବା ଆମର ଏକମାତ୍ର କାମ। ଏହା ବିଶେଷ ସମୟ ନଷ୍ଟ କରି ମୋତେ ତ ନିର୍ଦ୍ଦେଶ ଅଛି କୌଣସି ବକ୍ତୃତା ରାଜନୈତିକ ବକ୍ତୃତା ନ ଦେବା ପାଇଁ। ତେଣୁ ଆପଣମାନଙ୍କ ପାଖରେ ପୁନଃ ବିନମ୍ର କରି ଆପଣମାନଙ୍କୁ ବିନମ୍ର ନମସ୍କାର ପୂର୍ବକ ଜଣାଇ ଏଠି ଗଣ୍ଡଗୋଳ କରି କୌଣସି ଅଭିଯାନ କରି କୌଣସି ଦୁକାନ ରଖି ଶୃଙ୍ଖଳାରେ ଗଢ଼ିତ ଯାତ୍ରାଟିକୁ ଉପଭୋଗ କରିବେ ପିଲାମାନଙ୍କର ତ୍ରୁଟି ମାର୍ଜନ କରିବେ ଏହା ହିଁ ମୋର ଏକମାତ୍ର କାମ। ନମସ୍କାର। ଏବଂ ଆପଣଙ୍କୁ ନମସ୍କାର ନମସ୍କାର। ସଙ୍ଗୀତ ଜୀବନର ଅନେକ ଜୀବନର ସଙ୍ଗୀତ ତାଙ୍କ ଜୀବନରେ ଜୀବନର ମାଲିକ। ସଙ୍ଗୀତ ବିନା ଜୀବନ ସେଥିପାଇଁ ଅନନ୍ତ ପବିତ୍ର ଆପଣଙ୍କ ପାଇଁ ସୁର
मिळो अवडा उठाय मिळो वेगवेगळे संधी आपण पुन्हा मते मिळो Let's
ମିଠା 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 ସମାନରେ ଆପଣମାନଙ୍କ ମନୋରଞ୍ଜନ କରି ଆସୁଛି ଏକ ସୁପର ଓଡ଼ିଆ ଚଳଚ୍ଚିତ୍ରରେ କରିବା ଗୀତଟିର ତତେ ଗାଇ ତୁ ଗୀତ ଆଉ ଗୀତରେ ଯାଉଛନ୍ତି ଆମ ଓଡ଼ିଶାର ସୁନାଧନ୍ୟ Tunde thau Sivan